ଏବେ ତ ମୁଁ ଘରକୁ ଯାଉଥିଲି ଦେଖନ୍ତୁ ଆମ ଗାଁ ଲୋକ ଆଉ ଯିଏ କି ମାନେ ଆଡିଆରେ ସେମାନେ ରହୁଛନ୍ତି ତାଙ୍କୁ ପଚାରିବା ଗାଁରେ କେତିକି ଗରମ ଟିକେ କୁହ। ଗରମ ବହୁତ ଗରମ ହଉଛି। ଗାଁରେ ରହିପାରୁଛ ନା? ରହିପାରେନି। କିନ୍ତୁ ବଣ ଜଙ୍ଗଲରେ ଟିକେ ହାବା ଲାଗୁଛି, ଥଣ୍ଡା ଲାଗୁଛି ଥଣ୍ଡା ଲାଗୁଛି। ଜଙ୍ଗଲର। ଆଉ ତମେ କାମ କଣ କରୁଛ? ସେଇ ଢଳେଇ କରୁଛି ଆଉ। ଢଳେଇ କରୁଛ। ଏ ଖରା ଗରମରେ ତ ନା କରିପାରୁନଥିବ। ଯାଉନେଇ ବା 3 ଦିନ ହେଲା। ଯାଉନ। ଆପଣ ଦେଖିପାରୁଥିବେ ଜୀବନ ସମସ୍ତଙ୍କର ସମାନ ନୁହଁ। ଏତିକି ଖରା ଗରମ ଭିତରେ ବି ଏମାନେ କାମ କରୁଛନ୍ତି। ଆଉ ଏମାନଙ୍କ ପାଇଁ ଆମେ ଆମର ସ୍ୱପ୍ନର ଘର ବନେଇ ପାରୁଛୁ। ଯୋଉ କହୁନୁ ଏଇଟା ମୋ ଘର ମୋ ଘର ମୋ ଘର ନୁହଁ, ଏଇମାନଙ୍କ ପାଇଁ ହିଁ ମାନେ ଏଇ ରାଜମିସ୍ତ୍ରୀ ପାଇଁ ଆମେ ଘର ଦେଖିପାରୁଛୁ। ଖାସ କରିକି ଯୋଉ ଫ୍ଲିପକାର୍ଟ ବାଲା ଆସୁଛନ୍ତି ସେମାନେ ବି ଏତେ ଖରା ଗରମରେ ପାର୍ସଲ ଦବାକୁ ଆସୁଛନ୍ତି। ଆଉ ଯୋଉମାନେ ପନିପରିବା ବିକ୍ରି କରୁଛନ୍ତି ସେମାନେ ବି ରୋଡ କଡରେ ଆସିକି ବିକ୍ରି କରୁଛନ୍ତି। ଯୋଉମାନେ ମାଛ ଧରୁଛନ୍ତି ସେମାନେ ବାହାରକୁ ବାହାରିକି ଖରା ଗରମରେ ବସିବା ଦ୍ୱାରା ହିଁ ଆମେ ସବୁ ଜିନିଷ ପାଉଛୁ। ଆଉ ମାନେ ଡେଲି ମଜୁରିଆ ଯୋଉମାନେ ଏଇ ସମୟରେ ଚାଷବାସ ବି କରୁଛନ୍ତି ପନିପରିବା ଠୁ ଆରମ୍ଭ କରିକି ଡେଲି ମଜୁରିଆ ଫେରିବାଲା ଠୁ ଆରମ୍ଭ କରିକି ମାନେ ପ୍ରତ୍ୟେକ ଦିନ ଯୋଉମାନଙ୍କର କାମ। ଆଉ ଗଭର୍ଣ୍ଣମେଣ୍ଟ କହୁଛି ୱାର୍କ ଫ୍ରମ ହୋମ। ଆରେ ୱାର୍କ ଫ୍ରମ ହୋମ ଯଦି ସମସ୍ତେ କରିବେ ଏମାନେ ସବୁ କଣ କରିବେ? ଏ କାମ ତ ପେଟ୍ରୋଲ ଟାଙ୍କି ବାଲା ତ ମାନେ ଯେ ଡ୍ୟୁଟି କରୁଛି ସେ ତ ବାହାରକୁ ଆସିଲେ ହିଁ ଡ୍ୟୁଟି କରିବ ନା। ରାଜମିସ୍ତ୍ରୀ ବାଲା ବାହାରକୁ ଗଲେ ତ ହିଁ କରିବେ, କାମ କରିବେ। ମାଛ ଧରାଳି ସେ ତ ବାହାରକୁ ଆସିଲେ ହିଁ ମାଛ ଧରିବେ। ଯେ ପନିପରିବା ବିକ୍ରି କରୁଛନ୍ତି ବାହାରକୁ ଆସିଲେ ତ ପନିପରିବା ବିକ୍ରି କରିବେ। ୱାର୍କ ଫ୍ରମ ହୋମ ଏମାନଙ୍କ ପାଖରେ ମାନେ ଲାଗୁନାହିଁ। କହିବାର କଥା ବନ୍ଧୁ ମାନେ ଏଇଆ ଭିଡିଓ ବନେଇବାର ମୋଟିଭ ଏଇଆ। ଆମେ ତ ସବୁବେଳେ ଦେଖୁଛନ୍ତି ସମସ୍ତେ ମାନେ ଷ୍ଟ୍ରଗଲ କରୁଛନ୍ତି, ସଂଘର୍ଷମୟ ଜୀବନ ସମସ୍ତଙ୍କର। କିନ୍ତୁ କୌଣସି କାମ ଛୋଟ ନୁହଁ, କୌଣସି କାମ ବଡ ନୁହଁ। ଆମ ଓଡିଶା ଲୋକମାନଙ୍କର ମେଣ୍ଟାଲିଟି ପ୍ରାୟତଃ ଯୋଉମାନେ ମାନେ ଟିକେ ଲେବର କେଟଗରର କାମ କରୁଛନ୍ତି ତାଙ୍କୁ ସବୁବେଳେ ନିଚା ଦେଖାଉଛନ୍ତି। କିନ୍ତୁ ଭିଡିଓ ମାଧ୍ୟମରେ ମୁଁ ଅନୁରୋଧ କରିବି ମାନେ ଏମିତି ପ୍ରତ୍ୟେକ ଜିଲ୍ଲାରେ ମାନେ ଆମର ଜିଲ୍ଲାପାଳଙ୍କ ଦ୍ୱାରା ଏମିତି ମାସରେ ଥରେ ଥରେ ଗୋଟେ ଶିବିର କରାଯାଆନ୍ତା, ଯେମିତି ଏଇମାନଙ୍କୁ ପୁରସ୍କାର ମାନେ ପୁରସ୍କାର ଦିଆଯାଆନ୍ତା। ତେଲେ ଏମାନଙ୍କର ମନୋବଳ ବି ଆଉ ଟିକେ ମାନେ ଦୃଢ ହୁଅନ୍ତା। ହଁ ମାନେ ଆମମାନଙ୍କୁ ବି ମାନେ ଲୋକମାନେ କେତେ ସମ୍ମାନ ଦଉଛନ୍ତି। ଆଉ ଯେତେବେଳେ ଛୋଟ ମାନେ କାମ ଯିଏ କରୁଛି ତାଙ୍କୁ କେବେ ଘୃଣା ନଜରରେ ଦେଖନ୍ତୁନି, ସେମାନଙ୍କୁ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। କିଛି ଯଦି ନ କରିପାରୁଛନ୍ତି ହସିକି ମାନେ ସ୍ନେହ ଭରା ପଦେ କଥା ହୁଅନ୍ତୁ। ଆଉ ଏତେ ଖରା ଗରମରେ ଯଦି ଆପଣଙ୍କ ପାଖରେ କିଛି ମାନେ ସେଭିଙ୍ଗସ୍ ରହୁଛି ପାଣି ଟିକେ ଦିଅନ୍ତୁ, ନହେଲେ ବିସ୍କିଟ ଟିକେ ଦିଅନ୍ତୁ, ନହେଲେ ମାନେ ଖାସ କରିକି ଯୋଉ ପାର୍ସଲ ବାଲା ବି ଆସୁଛନ୍ତି ଥଣ୍ଡା ପାଣି ଗ୍ଲାସ ବି ଦେଲେ ସେମାନେ ବି ଖୁସି ହେଇଯାଆନ୍ତି ଖାଇବାକୁ ଯଦି ନ ଦଉଛନ୍ତି। ସବୁଠୁ ବଡ ଆଜ୍ଞା ମଣିଷର ମଣିଷତ୍ୱ। ମଣିଷ ମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କୁ ଦୟା ଦେଖାନ୍ତୁ, ଆଉ ସେମାନଙ୍କ ସହିତ ଭଲସେ କଥା ହୁଅନ୍ତୁ। ଆଉ ମୁଁ ବି ତ ଯାଉଥିଲି ଏମିତି ଆଙ୍କ ସହିତ କଥା ହେଇକି ଯାଉଛି। ଆଉ କାମ କରିପାରୁଛ ନା ଏବେ? ହଁ ନାଇଁ ଖରା ଗରମରେ 9ଟା ଯାଉ ନାହିଁ କାମକୁ ଟୋଟାଲ ଜମା ଯାଉନ ନା? ଜମା ଯାଉନି। ତ ଗରମରେ କିଛି ଦିଦି କାମ କରିବା। ସେଇ କଥା, ତଥାପି ସିଏ ତ ଅଛନ୍ତି ମାନେ ଦେଖନ୍ତୁ ତାଙ୍କର ଘର ଏଇଟା, ଚାରିପଟେ ଗଛ ଫଛ ଲଗେଇଛନ୍ତି ବୋଲି ସେ ତ ଟିକେ ବଢିଆ ସେ ରହିଛନ୍ତି। କିନ୍ତୁ ଆମର ଗାଁରେ ମୁଟେ ରହି ହଉନି। ଗଛ ମୂଳର ବହୁତ ଥଣ୍ଡା ଲାଗୁଛି। ଗଛ ମୂଳରେ ବହୁତ ଥଣ୍ଡା ଲାଗୁଛି। ଆଉ ତମର ଖା ଖୁଇ କିସ କରୁଛ? ପଖାଳ ଖାଉଛ? ପଖାଳ ମୁଁ ଘର ପାଖରୁ ଆସିନି ଖାଇକି ପଖାଳ। ଖାଇକି ଆସିଲ? ଆଉ ସନ୍ଧ୍ୟାବାଦ ଦିନ ଘରେ ଧରିମି ଆଉ। ସନ୍ଧ୍ୟା ବାଜିଲେ ଘର ମାନେ ଦିନ ଦିନରେ ତମର ଆଡିଆର କେହି ଯାହା ରହୁଛ। ରହୁନାହାନ୍ତି ଏଠି, ଫ୍ୟାମିଲି କେହି ରହୁନାହାନ୍ତି ନା ଏଠି ସେଇଥିପାଇଁ। ସେ ଗୋଟେ ଝିଅଟେ ଥିଲା ପରା, ଏବେ ଗୋଟେ ଝିଅଟେ ବାହାରିଥିଲା, କିଏ ସେ? ନା ଏବେ ସେ ବାହାରିନାହାନ୍ତି। ଓହୋ, ସକାଳୁ ଗୋଟେ ଝିଅ ଥିଲା। ସକାଳୁ ତାଙ୍କ ବାଟ। ଇଏ ଆଉ ଆସିছে ନା? ନା ଆସିବେ ଫେରେ ପୁଣି ଦିପହରକୁ 3ଟା ଆସିବେ। 3ଟା ଟାଇମରେ ଆସିବେ। ଖରା 3ଟା କଣ ବେଳକୁ ଆସିବେ ଆଉ। ତମେ ତାହେଲେ ଖାଲି ସକାଳୁ ଆସୁଛ, ହଁ ସନ୍ଧ୍ୟା ବେଳକୁ ହଁ ପଳଉଛ, ରହୁନ ନା ଏଠି? ରାତିରେ ରୁହେ। ରାତିରେ ରୁହ ଏଠି, ରୋଷେଇବାସ କରି ଖାଅ ନା? ହଁ ରୋଷେଇବାସ କରିକି ବି ଖାଅ। ଦିନର ଦେଖେଇଲି ଥରେ ରାତି କ୍ୟାମ୍ପିଂ କରିବା। ସେପଟେ ଏପଟେ କେତେ ଯୋଉ ସବୁ ଘର ଅଛନ୍ତି ବୁଲି ବୁଲିକି ଦେଖେଇବା। ଖରା ଗରମ ବହୁତ ହେଲାଣି। ରାତିରେ ଆମର ସବୁ ଏଇ ବଗୁଆ ଫଗୁଆ ସବୁ ଆସନ୍ତି ସବୁ ଆମ ତମ ସାହି ଛୁଆ ଆସନ୍ତି। ସାହି ଛୁଆ ସବୁ ଆସନ୍ତି, ସବୁଦିନ ଆସୁଛନ୍ତି। ନା ଫିଷ୍ଟ କରିତେ ଆସନ୍ତି ସବୁ ମଝିରେ ଖାଆନ୍ତି। ମଝିରେ ହଁ ସେଇ ଖାଆନ୍ତି ସବୁ ଆସନ୍ତି। ମରି କତିର ଏଇଠି ଆସିକି ଫିଷ୍ଟ କରିକି ସବୁ ଏରା ହାଣ୍ଡି କଡା ଅଛି ନା? ତୁଫାନ ଫୁଫାନ ସବୁ ତୁଫାନ ବି ଆସେ ଏଠିକି? ସବୁ। ଆଚ୍ଛା, ଏଠି ହାଣ୍ଡି କଡା ରଖୁଛ ନା? ହଁ ସବୁବେଳେ ତାଙ୍କର କିଛି ଆଣିବାର ନାହିଁ ଘର ପାଖରୁ ସବୁ ମୋରି କତିର। ଏ ମା ତୁଫାନ ପଞ୍ଚୁଆ ଯେତିକି ସବୁ ଆମର। ହଁ ନା? ତାଙ୍କର ଯେତେବେଳେ ମନ ହେଲା ଆସିବେ। ଯୋଉମାନେ ଭିଡିଓ ଦେଖୁଛ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଯଦି ତାଳପଦା ସି ବିଚ୍ ରେ ଫିଷ୍ଟ କରିକି ଖାଇବାର ଇଚ୍ଛା ତାହେଲେ ନିହାତି ଆସିବ। କଣ କହୁଛ ବନ୍ଧୁ ମାନେ? ବହୁତ ଶୀଘ୍ର ଗୋଟେ ପ୍ଲାନ୍ କରିବା। ମୋର ସାଙ୍ଗ ଯୋଉ ମୁଁ କହିଥିଲି ପପୁ ଛୁଆ, ତ ପପୁ ଛୁଆ ବି ଆସିବ, ତାର ଆଉ ଆମର ଟିମ ମେମ୍ବର ବି ଅଛନ୍ତି, ସମସ୍ତେ ଆସିବା। ଆଉ ଆସିକି ଆମେ ଭୋଜି ଭାତ କରିକି ଯିବା। ଠିକ ଅଛି, ଆଉ କିସ କହିବ କୁହ ଛୁଆ ନା ମାନଙ୍କୁ? ଆଉ କିଛି ଏଇ ଯୋଉ କହିବା ଗରମ ହଉଛି କିସ ଗରମ କହିବ ହଉଛି ଛୁଆ ମାନଙ୍କୁ? ଗରମ କିଛି କହିହବନି। ଗରମରେ କିଛି କହିବନି, ମୁଣ୍ଡ କାମ କରୁନି। ହଉ ଯାଆନ୍ତୁ, ଗରମ ହଉଛି ପଳେଇ ହଁ, ଯାଆନ୍ତୁ। ତ ବନ୍ଧୁ ମାନେ ଭିଡିଓଟିକୁ ଏଇଠି ସମାପ୍ତ କଲି। ଆଗକୁ ବଢିକି ଯିବା ଆଉ। ତାହେଲେ